ମୋତେ ଏବେ ସମସ୍ତେ କହୁଛନ୍ତି, ତୁ ଟିକେ ଠାକୁରଙ୍କୁ ପୂଜା କର ଆଉ ତୋର ଛୋଟ ପୁଅଟା ଭବିଷ୍ୟତ ଉଜ୍ଜଳ ହେବ, ସେ ବହୁତ ଭଲରେ ରହିବ। ଯେତେବେଳେ ମୋ ନିଜ ଭାଗ୍ୟକୁ ମୁଁ ସଜାଡ଼ି ପାରିଲିନି, ଯେତେବେଳେ ମୋ ନିଜ କଥା ଏତେ ଭଗବାନଙ୍କୁ ଡାକିଲା ପରେ ବି ଭଗବାନ ମୋ ଡାକ ଶୁଣିଲେନି, ଆଉ ମୋ ସ୍ୱାମୀ ପାଇଁ ମୁଁ କିଛି କରିପାରିଲିନି, ମୋ ସ୍ୱାମୀ ଅକାଳରେ ଚାଲିଗଲେ, ଆଉ ମୋ ପୁଅ ପାଇଁ ମୁଁ ଭଗବାନଙ୍କୁ ଡାକିଲେ ଭଗବାନ ସବୁ ସଜାଡ଼ି ଦେବେ, ଏଇଟା କେବେ ବି ନୁହଁ। କାରଣ ତା ଭାଗ୍ୟରେ ଯାହା ଥିବ, ସିଏ ଯେଉଁ ଭଳିଆ କର୍ମ କରିଥିବ, ସେହିପରି ଦଣ୍ଡ ପାଇବ। ମୋ ମା ହିସାବରେ ମୋର ଯେତିକି ଦାୟିତ୍ୱ ରହିଛି, ମୁଁ ତାକୁ ତୁଲେଇବି, କିନ୍ତୁ ତା ଭାଗ୍ୟକୁ କେବେ ବି ପରିବର୍ତ୍ତନ କରିପାରିବି ନାହିଁ। ମୋ ମନରେ ତ କେତେ ସ୍ୱପ୍ନ ଥିଲା, ମୋ ସ୍ୱାମୀ ସହିତ ମୁଁ ବୁଢ଼ା ବୁଢ଼ୀ ହେବା ଯାଏ ଜୀବନ କାଟିବି। ବାହାଘର 3 ବର୍ଷ ହେଇନି, ମୋ ସ୍ୱାମୀ ମୋତେ ଛାଡ଼ିକି ପଳେଇଲେ। କେତେ କଷ୍ଟରେ ମୁଁ ତାଙ୍କୁ ବାହା ହେଇଥିଲି, ଭଲ ପାଇକି ବାହା ହେଇଥିଲି। ଭଲ ପାଇକି ବାହା ହେବାଟା ଏତେ ସହଜ ନୁହଁ, କେତେ କଷ୍ଟ। କିନ୍ତୁ ଆଜି କେଉଁ ଭଳିଆ ଜୀବନଯାପନ କରୁଛି। ତେଣୁ ଭଗବାନ କିଛି ବି ସାହାଯ୍ୟ କରନ୍ତିନି, ଏଇଟା ମୋ ନିଜ ପାଖରେ ପ୍ରମାଣ। କାହାକୁ ସେମାନେ ସାହାଯ୍ୟ ଭଗବାନ କରିଥାଇ ପାରନ୍ତି, ସେମାନେ କହିବେ, ହଁ, ଭଗବାନ ଅଛନ୍ତି, ଭଗବାନ ସାହାଯ୍ୟ କରନ୍ତି। ହେଲେ ମୋ ପାଇଁ କିଛି ଭଗବାନ ବୋଲି ଜିନିଷଟା ମୋ ପାଇଁ ଆଉ କେହି ନାହାନ୍ତି। କାହିଁକିନା ମୁଁ ଯେଉଁପରି କର୍ମ କରିଛି, ସେହିପରି ଦଣ୍ଡ ହିଁ ମୋତେ ଦିଆଯାଉଛି।